ମୋର ପ୍ରିୟ ସନ୍ତାନ, ତୁମର ଆଜି ଦିନଟି ବହୁତ ଭଲରେ କଟିବ। ତୁମେ ଖାଲି ସବୁବେଳେ ସାଇ ସାଇ ଜପ କର। ଦେଖିବ ତୁମର ଆଜି ଦିନଟି ବହୁତ ଭଲରେ କଟିବ। ତୁମେ ଭାବୁଥିବ ଆଉ କହୁଥିବ, ବାବା ଆଜି ଦିନଟି ଭଲରେ କଟିବ, ସବୁଦିନ କାହିଁକି ନୁହଁ? ସନ୍ତାନ, ମୁଁ ସେଥିପାଇଁ କହୁଛି ତ, ତୁମେ ସବୁବେଳେ ମନ ଭିତରେ ଯାହା ବି କର୍ମ କର, ଯାହା ବି କାର୍ଯ୍ୟ କର, ସାଇ ସାଇ ଜପ କରୁଥିବ। ଦେଖିବ ତୁମକୁ ବହୁତ ଶାନ୍ତି ଆଉ ଆରାମ ବି ମିଳିବ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସନ୍ତାନ, ଏକଥା ତୁମେ ସମସ୍ତେ ଜାଣିଛ। ତାହେଲେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ନି। ତୁମେ ଧୈର୍ଯ୍ୟ ଆଉ ସାହସ ରଖ। ଯଦି କିଛି ବିପଦ ଆସୁଛି, ତାକୁ ସାମ୍ନା କରିବାକୁ ଚେଷ୍ଟା କର। କେବେ ବି ସେ ବିପଦରୁ ଭାଙ୍ଗିଯିବନି ସନ୍ତାନ। କେବେ ବି ପଳେଇବାକୁ ଚେଷ୍ଟା କରିବନି। ମୁଁ ଜାଣିଛି ଜୀବନରେ ଝଡ଼ ଉଠିଲେ ବହୁତ କଷ୍ଟ ହୁଏ। କିଛି ରାସ୍ତା ବି ମିଳେନି। କ'ଣ କରିବି କ'ଣ ନ କରିବି, ସେତେବେଳେ ମଣିଷ ଈଶ୍ୱରଙ୍କ ଚରଣରେ ଆଶ୍ରୟ ନିଏ। ଆଉ ଯିଏ ବିଶ୍ୱାସର ସହିତ ଈଶ୍ୱରଙ୍କୁ ଭରସା ରଖେ, ଭରସା କରେ, ତାହାର କିଛି ଅସୁବିଧା ହୁଏନି। କାହିଁକି ନା ସେ ତ ଧର୍ମରେ ଅଛି, ସେ କିଛି ଭୁଲ କରିନି। ତାହେଲେ ସେ ଯେତେବେଳେ କାନ୍ଦୁଛି, ଈଶ୍ୱର କାହିଁକି ବା ତା ଡାକ ଶୁଣିବେନି? ସେଥିଲାଗି କହୁଛି ସନ୍ତାନ, ସବୁବେଳେ ଈଶ୍ୱରଙ୍କ ଉପରେ ଶ୍ରଦ୍ଧା ଓ ବିଶ୍ୱାସ ଓ ଭରସା ରଖ। ସବୁବେଳେ ମନ ଭିତରେ କୁହ, ମୁଁ ବହୁତ ଭାଗ୍ୟଶାଳୀ। ତୁମେ ଯେତେବେଳେ ସକାଳୁ ଉଠୁଛ, 5 ମିନିଟ୍ ବସିକି କୁହ, ମୁଁ ବହୁତ ଭାଗ୍ୟଶାଳୀ। ଈଶ୍ୱର ମୋତେ ସବୁ ଦେଇଛନ୍ତି, ମୋ ପାଖରେ ସବୁ ସୁଖ ଅଛି। ସନ୍ତାନ, ତୁମେ ଜୀବନକୁ ଯେମିତି ଭାବରେ ଗଢ଼ି ତୋଳିବ, ତୁମ ଜୀବନ ସେମିତି ଭାବରେ ଗଢ଼ି ଉଠିବ। ମନରେ କିଛି ଭାବନି। ତୁମ କର୍ମରେ ଯଦି କିଛି ଖରାପ ଅଛି, ତୁମେ ନିଜର ଭାଗ୍ୟକୁ ବଦଳେଇକି କର୍ମକୁ ଭଲ କରିପାରିବ ସନ୍ତାନ। ସେଥିଲାଗି ମନରେ କିଛି ବି ଦ୍ୱନ୍ଦ୍ୱ ରଖନି। ମୋ ସାଇ ସଚରିତ୍ର ପାଠ କର, ମୋର ସାଇ ଚାଳିଶାକୁ ପାଠ କର, ମନରେ ଶ୍ରଦ୍ଧା ବିଶ୍ୱାସ ରଖ, କିଛି ଜୀବଜନ୍ତୁକୁ ଖାଇବାକୁ ଦିଅ। ତୁମର ଭାଗ୍ୟ ରେଖା ନିଶ୍ଚୟ ବଦଳିଯିବ। କିଛି ଅସୁବିଧା ହେବନି। ଯଦି ଗୋଟେ ମଣିଷ ଖରାପ ରାସ୍ତାରେ ଯାଉଛି, ସେ କେମିତି ଭଲ ରାସ୍ତାକୁ ଆସିବ, ତାହାର କାମ ମୁଁ କରୁଛି ସନ୍ତାନ। ତୁମେ ଜମା ଚିନ୍ତା କରନି। ସେ ମଣିଷକୁ ବାଟକୁ ମୁଁ ଆଣିବି। କିନ୍ତୁ ତୁମେ ତୁମର କର୍ମ କର, ଧୈର୍ଯ୍ୟ ଆଉ ମନରେ ସାହସ ରଖ। କିଛି ଅସୁବିଧା ହେବନି। ଯଦି ମନରେ ସାହସ ଆଉ ଧୈର୍ଯ୍ୟ ଅଛି, ଈଶ୍ୱରଙ୍କ ଉପରେ ଭରସା ଅଛି, ତାହେଲେ ସଂସାରର କୌଣସି ମଣିଷ ତୁମକୁ ହରେଇ ପାରିବନି ସନ୍ତାନ। ମୁଁ ଜାଣିଛି ଗୋଟିଏ କଥାକୁ ନେଇକି ତୁମ ମନରେ ଏବେ ବି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ସନ୍ତାନ, କିଛି ଅସୁବିଧା ହେବନି। ଯେଉଁ ମଣିଷ ଭୁଲ କରିଛି, ସେ ନିଆଁରେ ସିଏ ପଡ଼ିବ, ତମେ ନୁହଁ ସନ୍ତାନ। ତୁମ ପରିବାର ସବୁବେଳେ ସୁରକ୍ଷିତ ରହିବ। ମୁଁ ତୁମ ପରିବାରର ଚାରିପଟେ ଘୂରି ବୁଲୁଛି। ତୁମକୁ କେହି କିଛି କ୍ଷତି କରିପାରିବେନି। ତୁମର ସବୁବେଳେ ମଙ୍ଗଳ ହିଁ ମଙ୍ଗଳ ହେବ ସନ୍ତାନ। ତୁମେ ବହୁତ ସୁଖ ଆନନ୍ଦରେ ରହିବ। ମୋ ଆଶୀର୍ବାଦ ତୁମ ଉପରେ ଅଛି। ତୁମେ ଖୁସିରେ ରୁହ।